ଶବ୍ଦ ସରିତାରେ ଆଜିର କବିତା ଅଭୁଲା ସେଇ ପିଲାଦିନ। ଆଜିକାଲି ସନ୍ଧ୍ୟା ହେଲେ ମନେ ପଡ଼େ ପିଲାଦିନର ସେ ଅଭୁଲା କଥା ସବୁ। ଘରର ସେ ଛୋଟିଆ ଅଗଣା ଆଉ ଆଈମାର ବୁଢ଼ୀ ଅସୁରୁଣୀ କାହାଣୀ ପସରା। ଏବେ ସେ କଥା ଭାବିଲେ ମନେ ହୁଏ ଆଈମା ଯେମିତି ଜାଣି ଶୁଣି ସେ ମନଗଢ଼ା କାହାଣୀ ସବୁ କହୁଥିଲା। ସେ ଯେମିତି ଚାହୁଁଥିଲା ତା ପଣତ କାନିରେ ମୁଁ ଲୁଚି ବସିବି ଆଉ ତା ମମତା ଭରା କୋଳରେ ସକାଳ ଯାଏ ଶୋଇ ରହିବି। ପିଲାଦିନର ଚଞ୍ଚଳ ମନଟା ଦୌଡ଼ୁଥିଲା ଗଛ ଚଢ଼ା ସ୍ୱପ୍ନରେ, ଆଉ ପାଦ ଦିଟା ଧାଉଁଥିଲା ଗାଁ ମୁଣ୍ଡ ପୋଖରୀରୁ କଉ ଆଉ କେରାଣ୍ଡି ଧରିବା ଆଶାରେ। ଚଗଲା ମନଟା ଥିଲା ଗୋଟେ ଖେଳର ବଜାର। ସେ ଖେଳ ଥିଲା କେବେ ବାଡ଼ି ଡିଆଁ, କେବେ ଲୁଚକାଳି ତ କେବେ ବୋହୂ ଚୋରୀର। ଅପରାହ୍ନର ସେ ଲୁଚକାଳି ଖେଳ ମନରେ ଆଣୁଥିଲା ଖୁସିର ସଂହାର। ଆଉ ସଞ୍ଜ ନଇଁଲେ ଯେତେବେଳେ ସେ ଚଞ୍ଚଳ ମନ ଘରମୁହାଁ ହୁଏ, ତା ଦେହରେ ଥାଏ ଗାଁ ଦାଣ୍ଡର ଧୂଳି ଆଉ ହୃଦୟରେ ଥାଏ ମୁଠାଏ ଆନନ୍ଦ। ହେଲେ ଚଞ୍ଚଳ ମନଟା ଭାବୁଥାଏ ଶୁଣିବାକୁ ମିଳିବ କି ମାଆର ଆକଟ ଭରା ଗାଳି। ପିଲାଦିନର ସେ ଅବୁଝା ମନ ଥିଲା ଚିନ୍ତା ଶୂନ୍ୟ। ଅନ୍ଧାର ଆକାଶରେ ତାରା ଗଣିବା, ଜୁକୁଜୁକିଆ ଲଣ୍ଠନ ଆଉ ଡିବି ଆଲୁଅରେ ଘର ଅଗଣାର ମସିଣା ଉପରେ ବସି ଘୁମେଇ ଘୁମେଇ ପଣିକିଆ ଘୁଷିବା, ଆଉ ପଛରୁ ହଠାତ୍ ବାପାଙ୍କର ସେଇ ସ୍ୱର ଶୁଭିବା, କେତେକ ପଣିକିଆ ହେଲା, ପାଠ ପଢ଼, ନହେଲେ ସେମିତି ଘୁମେଇ ଘୁମେଇ ମେଣ୍ଢା ଜଗିବୁ। ବାପାଙ୍କର ସେ ଗମ୍ଭୀର ସ୍ୱର ସବୁ ନିଦକୁ ଭାଙ୍ଗି ଦେଉଥିଲା। ସକାଳର ପହିଲି କିରଣରୁ ନେଇ ସନ୍ଧ୍ୟାର ଗୋଧୂଳି ବେଳ ଆଉ ରାତି ଯାଏ ସେ ମନ ନା ଥକୁଥିଲା, ନା ହାରୁଥିଲା, ନା ବିଚଳିତ ହେଉଥିଲା। ସେ ଖାଲି ସ୍ୱପ୍ନ ଦେଖୁଥିଲା ଆଉ ଭାବୁଥିଲା ମୁଁ ବଡ଼ ହେବି ଆଉ ମଧୁବାବୁ ଭଳି କାଳିଆ ଘୋଡ଼ାରେ ଚଢ଼ିବି। ହେଲେ ଆଜି ବଡ଼ ହେଲା ପରେ ବେଳେବେଳେ ଭାବୁଛି କାହିଁକି ମୁଁ ବଡ଼ ହେଲି। ଆଈମା କାହାଣୀର ସେ ବୁଢ଼ୀ ଅସୁରୁଣୀକୁ ଜୀବନ ସଂଘର୍ଷରେ ପ୍ରତିଦିନ ସାମ୍ନା କରୁଛି। ଜୀବନ ଜୀବାର ପଣିକିଆ ଆଜି ବି ଘୁଷୁଛି, ହେଲେ ନା ସାଥିରେ ଅଛି ମୋ ଆଈ ବୁଢ଼ୀର କାହାଣୀ ପେଡ଼ି, ନା ଅଛି ବାପାଙ୍କର ତାଗିଦ, ନା ମାଆର ସ୍ନେହଭରା ଆକଟ। ଏବେ ମନରେ କେବଳ ଗୋଟେ ମାତ୍ର ପ୍ରଶ୍ନ ଉଙ୍କି ମାରେ, ପୁଣି ଥରେ ସେ ପିଲାଦିନକୁ ଫେରିଯାଆନ୍ତିନି? ପୁଣି ଥରେ ବଗିଚାରେ କଙ୍କି ଆଉ ପ୍ରଜାପତି ଧରନ୍ତିନି? ଆଉ ପୁଣି ଥରେ ଆଈମା କୋଳରେ ମୁଣ୍ଡ ରଖି ଚିନ୍ତା ଶୂନ୍ୟ ହୋଇ ଶୋଇପଡ଼ନ୍ତିନି?